ସେଥିପାଇଁ କି ମୁଁ ବହୁତ ଏକ୍ସାଇଟେଡ୍ ଅଛି କୁଆଡ଼େ ଯାଉଛି କ'ଣ ହେଉଛି ସେଇଟା ଆପଣ ଏଇ ସର୍ଟସରେ ଦେଖିବେ। ମୋ ସହିତ ତାପରେ ଜଏନ୍ କରିଥିଲେ ଏଇ ଦୁଇ ଜଣ। କ'ଣ ପାଇଁ ଆମେ ବାହାରିଥିଲୁ ସେଇଟା ଆଗକୁ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ଏଇଠି ରାତିରେ ଗାଡ଼ି ରହିଥିଲା ଖାଇବା ପାଇଁ, ତ ଆମେ ସମସ୍ତେ ବାହାରି ଯାଇଥିଲୁ ଖାଇବା ପାଇଁ। ବଟ୍ ଆଙ୍କର ଦୁଃଖ ସୁଖ କେବେ ବି ବନ୍ଦ ହେବନି, ଚାଲିଥିବ ସେମିତି। ରାଜେନ୍ଦ୍ର ଭାଇ ମୋତେ ଏଇଠି କହୁଛି, ସୋନାଲି ତୁ ବ୍ଲଗ୍ କର, ଭଲ ପଇସା ଇନକମ୍ କରିବୁ, ଜବ୍ ଫବ୍ ସବୁ ଛାଡ଼ିଦେ। ତା ଭିତରେ ଆସିଯାଇଥିଲା ଆମର ଖାଇବା, ଆମେ ଖାଇକି ବାହାରି ଯାଇଥିଲୁ। ତା ପରଦିନ ଆମେ ସକାଳ 6ଟାରେ ପହଞ୍ଚି ଯାଇଥିଲୁ କୋଲକାତାରେ। କୋଲକାତାର ଭିଡ଼ଟା ଆପଣମାନେ ଦେଖିପଡ଼େ। ଯେହେତୁ ଆମର ଅଫିସ୍ର ପ୍ରୋଗ୍ରାମ୍ ଥିଲା ତ ଆମକୁ ଏଇ ହୋଟେଲଟା ଦିଆହେଇଥିଲା। ଆମେ ଯାଇକି ହୋଟେଲରେ ପହଞ୍ଚି ଯାଇଥିଲୁ ସକାଳୁ ସକାଳୁ। ହୋଟେଲର ଚେକ୍ ଇନ୍ ଟାଇମ୍ ଯେହେତୁ ହେଇନଥିଲା, ଆମେ ସେଇଠି ଟିକେ ବସିକି ମଜାମସ୍ତି କରୁଥିଲୁ ସମସ୍ତେ। ଏମିତି କଥାବାର୍ତ୍ତା ହେଉଥିଲୁ, କେମିତି କ'ଣ ଆଜି ଦିନରେ ହେବ କ'ଣ ନାହିଁ ସେଇ ବିଷୟରେ ଆମେ ଡିସ୍କସନ୍ କରୁଥିଲୁ। ଯେଉଁଠି ରାଜେନ୍ଦ୍ର ଭାଇ ଥିବ ସେ ଦେଖନ୍ତୁ କ'ଣ କରୁଛି। ଏଇଠି ଆସିକି ପୁରା ହାରମୋନିୟମ୍ ବଜେଇକି ଫଟୋ ଉଠେଇକି ଜିଜ୍ଞାସୁ ତାର ଫଟୋ ଉଠାଉଥିଲା। ବହୁତ ମଜାମସ୍ତି କଲୁ। ଦେନ୍ ଆମେ ଚେକ୍ ଇନ୍ କରିକି ରୁମ୍ରେ ପହଞ୍ଚେଇକି ଫ୍ରେଶ୍ ହେଇକି ଆମେ ବାହାରି ଯାଇଥିଲୁ ଆମ ପ୍ରୋଗ୍ରାମ୍ ପାଇଁକା। ମୁଁ ଏଇଠି ଦେଖନ୍ତୁ ରେଡ଼ି ହେଇଛି। ମୋ ଗେଟଅପ୍ କେମିତି ଦେଖାହେଉଛି ସମସ୍ତେ ମୋତେ କମେଣ୍ଟରେ କହିବେ। ଏଠି ଆପଣ ଯାହାକୁ ଦେଖୁଛନ୍ତି ସେ ହେଉଛି ଅମନ, ମୋର ଝାଡ଼ଖଣ୍ଡର ଗୋଟେ ଫ୍ରେଣ୍ଡ ହେବ। ସିଏ ମୋତେ କହୁଥିଲା କି କ'ଣ କରୁଛୁ, ମୁଁ କାହାକୁ ଭିଡ଼ିଓ କଲ୍ କରିକି ମୋତେ ଦେଖାଉଛୁ କି? ମୁଁ କହିଲି ନାଇଁ, ମୁଁ ଭିଡ଼ିଓ କରୁଛି ୟୁଟ୍ୟୁବ୍ ପାଇଁ। ତ ସେ ଏଇଠି ଟିକେ ଖତେଇ ହେଇଗଲା। ଦେନ୍ ଆମେ ବାହାରି ଯାଇଥିଲୁ, ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବାର ଥିଲା ତ ଆମେ ବାହାରି ଯାଇଥିଲୁ ସମସ୍ତେ। ଏଇଠି ଦେଖନ୍ତୁ ଏଇ ଦୁଇ ଜଣ କ'ଣ ହେଉଛନ୍ତି। ମୁଁ ଭିଡ଼ିଓ ଅନ୍ କରିବି ମାନେ ଆଙ୍କର କିଛି ନା କିଛି ତ ଗୋଟେ ହରକତ ସେ ଦେଖେଇବା କଥା ହିଁ ଦେଖେଇବେ। ତାପରେ ଆମର ପ୍ରୋଗ୍ରାମ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା, ଯେହେତୁ ଆମେ ଯାଇଥିଲୁ ଏରି ଭିତରକୁ। ତ ମୁଁ ଏଠି ଟିକେ ନାକୁ ଭିଡ଼ିଓର କ୍ଲିପ୍ ନେଇଯାଇଛି କ'ଣ ହେଉଥିଲା କ'ଣ ନାହିଁ। ଏମିତି ମଜାମସ୍ତି ଭିତରେ ଆମର ଲଞ୍ଚର ଟାଇମ୍ ହେଇଥିଲା। ଆମକୁ ଡ୍ରେସ୍ ବି ଚେଞ୍ଜ କରିବାର ଥିଲା, ଆଉ ଗୋଟେ ଗେଟଅପ୍ ନେବାର ଥିଲା। ତ ଆମେ ଡ୍ରେସ୍ ଚେଞ୍ଜ କରିକି ଆସିଲା ବେଳକୁ ଆମ ପାଇଁ ଅଧା ଖାଇବା ନଥିଲା। ତ ମୁଁ ସେଇଟା ହିଁ ଏଇଠି କହୁଛି କି ଖାଇବା ଏତେ ଭଲ ଲାଗୁନି କି ଖାଇବା ଆମ ପାଇଁ ନାହିଁ ଆଉ। ଦେନ୍ ଆମର ଷ୍ଟାର୍ଟ ହେଇଯାଇଥିଲା। ଆମେ ସମସ୍ତେ ସେଠି ବହୁତ ଏନ୍ଜୟ କରିଥିଲୁ। ଦେନ୍ 4ଟା ବାଜିଲା, ଆମର ଚା ଆସିଗଲା। ମୁଁ ଟିକେ ଚା ପିଇ ଦେଇଥିଲି ଯେହେତୁ ବସି ବସି ବୋର୍ ଲାଗୁଥିଲା କ'ଣ କରିବି। ଦେନ୍ ଇଭିନିଂରେ ଆମର ଏଇଠି ସ୍ନାକ୍ସ ଆଣ୍ଡ ସବୁକିଛି ଆରେଞ୍ଜ ହେଇଥିଲା। ତ ଆମେ ସ୍ନାକ୍ସ ଖାଇକି ବହୁତ ସାରା ମଜାମସ୍ତି କରିକି ଦେନ୍ ଆମେ ବାହାରି ଯାଇଥିଲୁ। ଆମର ରିଟର୍ନ ବି ହେବାର ଥିଲା ତ ଆମେ ବାହାରି ଯାଇଥିଲୁ ଘରକୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।